ମୋ ନାଁ ସୁବ୍ରତ କୁମାର ଦାସ କୁଜଙ୍ଗ। ମୋ ସାନ ଭାଇ ଇଞ୍ଜିନିୟର ଅମୃତ କୁମାର ଦାସକୁ ଗତ 20/7/2019 ନିରିଖରେ କିଛି ଲୋକ ଘରୁ ଡାକି ନେଇ ଅତି ନିର୍ମମ ଭାବେ ହତ୍ୟା କରି ତିର୍ତ୍ତୋଲ ବାଲିପାଟଣା ନିକଟରେ ଫୋପାଡ଼ି ଦେଇଥିଲେ। ନ୍ୟାୟ ପାଇଁ ଆମେ ତିର୍ତ୍ତୋଲ ଥାନା, କୁଜଙ୍ଗ ଥାନା ସବୁଆଡ଼େ ଲିଖିତ ଭାବରେ ଅଭିଯୋଗ କଲୁ। ଆମ ଅଭିଯୋଗ ରଖିଲେ ହେଲେ କୌଣସି ଇନଭେଷ୍ଟିଗେସନ୍ ଦୁଇଟାଙ୍କ ଥାନା କଲେନି। ଆମେ ତାପରେ SP ଜଗତସିଂହପୁରଙ୍କୁ ବାରମ୍ବାର ଭେଟିଲୁ, ବାରମ୍ବାର ଲେଖା ଦେଲୁ। SP ଜଗତସିଂହପୁର ବି କିଛି ବୁଝିଲେ ନାହିଁ। ତାପରେ ଆମେ DIG ପୋଲିସ, DG ପୋଲିସ, ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ, ରାଜ୍ୟ ମାନବାଧିକାର କମିଶନ, କେନ୍ଦ୍ର ମାନବାଧିକାର କମିଶନ, ହାଇକୋର୍ଟ ସମସ୍ତଙ୍କ ଦ୍ୱାରସ୍ଥ ହେବା ପରେ ଆମ କଥା କେହି କିଛି ବୁଝିଲେ ନାହିଁ। ସବୁ ରାଜ୍ୟରେ ସବୁ ନେତା, ମନ୍ତ୍ରୀ, ବିଧାୟକ, ସାଂସଦ, ମନ୍ତ୍ରୀମାନଙ୍କୁ ଭେଟିବା ପରେ ଆମ କଥା କେହି ବୁଝିଲେ ନାହିଁ। ମୁଁ SP ଜଗତସିଂହପୁରଙ୍କ ପାଖକୁ ବାରମ୍ବାର ଯିବାରୁ SP ଜଗତସିଂହପୁର ଆମକୁ କହିଲେ ଯେ ତମେ ଯାହା କରୁଛ କର, ଯେଉଁଠି ମରୁଛ ମର, କିନ୍ତୁ ମୁଁ କିଛି କରିବି ନାହିଁ। ଆମେ ତାପରେ ନ୍ୟାୟ ପାଇଁ ସବୁ ଜାଗାର ହେଲା ପରେ କୌଣସି ଜାଗାରେ ଆମକୁ ନ୍ୟାୟ ମିଳିଲାନି। ହତ୍ୟାକାରୀମାନେ, ମୋ ସାନ ଭାଇର ହତ୍ୟାକାରୀମାନେ ଆମ ସାରା ପରିବାରକୁ ହତ୍ୟା ଧମକ ଦେଲେ। ବାରମ୍ବାର ହତ୍ୟା ଧମକ ଦେବା ସତ୍ତ୍ୱେ ଆମେ ବାଧ୍ୟ ହୋଇ ବିଧାନସଭା ଆଗରେ ଆତ୍ମାହୁତି ଉଦ୍ୟମ କରିଥିଲୁ 28/11/2020ରେ। ରାଜ୍ୟ ସରକାର ଆମକୁ ନ୍ୟାୟ ଦେବା ବଦଳରେ ଆମ ନାଁରେ ସଙ୍ଗୀନ ଦଫାରେ କେସ୍ କଲେ। ଆମ କଥା କିଛି ବୁଝିଲେ ନାହିଁ। ଆମ ନାଁରେ ଚାର୍ଜସିଟ୍ ବି କଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ଆମେ ନ୍ୟାୟ ପାଇପାରିଲୁ ନାହିଁ। ସାନ ଭାଇର ହତ୍ୟାକାଣ୍ଡରେ ଶାସକ ଦଳର ବିଧାୟକ, ମନ୍ତ୍ରୀ ମାନେ ଇନଭଲ୍ଭ ଥିବାରୁ SP ଜଗତସିଂହପୁର ମୋ ଭାଇର ନିର୍ମମ ହତ୍ୟାକାଣ୍ଡକୁ ଦୁର୍ଘଟଣାର ରୂପ ଦେଇ ମାମଲାକୁ ରଫା ଦଫା କରିଦେଇଛନ୍ତି। ମୋ ସାନ ଭାଇର ହତ୍ୟାକାଣ୍ଡରେ ଶାସକ ଦଳର ବିଧାୟକ ଅତନୁ ସବ୍ୟସାଚୀ ନାୟକ, ଆଉ ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ଆଉ ପାରାଦୀପ ବିଧାୟକ ସମ୍ବିତ ରାଉତରାୟଙ୍କର ସମ୍ପୂର୍ଣ୍ଣ ମାତ୍ରାରେ ଭୂମିକା ଥିବାରୁ SP ଜଗତସିଂହପୁର କିଛି ତଦନ୍ତ କରିବା ପାଇଁ ରାଜି ନୁହନ୍ତି। ଏ ଘଟଣାକୁ ଚାପି ଦେବା ପାଇଁ ବହୁତ ଚେଷ୍ଟା କରୁଛନ୍ତି। ଆମେ ସବୁ ଜାଗାରେ ଯେତେବେଳେ ଦ୍ୱାରସ୍ଥ ହେଲୁ, ଆମକୁ ହତ୍ୟାକାରୀମାନେ ବାରମ୍ବାର ଆମ ପରିବାରକୁ ହତ୍ୟା ଧମକ ଦେଉଛନ୍ତି। ଏ ଘଟଣା କେବଳ ମୋର ନୁହେଁ, ଆମେ ରାଜ୍ୟରେ 10ରୁ 15 ପରିବାର ଏମିତି ନ୍ୟାୟ ପାଇବା ପାଇଁ ବଞ୍ଚିତ। ଆପଣ ଦେଖନ୍ତୁ, ମାହାଙ୍ଗାର ଦୀପ୍ତିକାନ୍ତ ସାହୁ 2014 ମସିହାରେ ତାକୁ ଅତି ନିର୍ମମ ଭାବେ ହତ୍ୟା କରାଯାଇଥିଲା ଗୁଳି କରିକିରି। ଆଜି ପର୍ଯ୍ୟନ୍ତ ତାଙ୍କ ପରିବାର ନ୍ୟାୟ ପାଇପାରିଲେନି। ସେଇ ମାହାଙ୍ଗାର ବିକାଶ ଜେନାଙ୍କ ପରିବାର ଦେଖନ୍ତୁ, ସିଏ ବି ଆଜି ପର୍ଯ୍ୟନ୍ତ ନ୍ୟାୟ ପାଇପାରିଲେନି। 2018 ମସିହାରେ ତାଙ୍କୁ ନିର୍ମମ ଭାବେ ହତ୍ୟା କରାଯାଇଥିଲା। ଆମର କୁଜଙ୍ଗର ଉଲ୍ଲାସ ଜେନା, ଯାହାକୁ କି କୁଜଙ୍ଗ ପଙ୍ପାଳ ସରକାରୀ ମଦ ଦୋକାନରେ ଅତି ନିର୍ମମ ଭାବେ ଜାଳିକିରି ମାରିଦେଲେ। ଆଜିକୁ 5 ବର୍ଷ ହୋଇଗଲା, କିନ୍ତୁ ରାଜ୍ୟ ସରକାର କିମ୍ବା ରାଜ୍ୟ ପୋଲିସ ତାଙ୍କ ପରିବାରକୁ ନ୍ୟାୟ ଦେଇପାରିଲେନି। ସେ ଯେତେବେଳେ ବିଧାନସଭା ଆଗରେ ଆତ୍ମାହୁତି ଉଦ୍ୟମ କରିବା ପାଇଁ ଯାଇଥିଲେ, ତାଙ୍କୁ ରାଜ୍ୟ ସରକାର 15 ଦିନ ଜେଲରେ ପୁରେଇଲେ, ତାଙ୍କୁ ଦଣ୍ଡ ଦେଲେ, କିନ୍ତୁ ସେ ନ୍ୟାୟ ପାଇପାରିଲେ ନାହିଁ। ସେମିତି ଆପଣ ଦେଖନ୍ତୁ, କେନ୍ଦ୍ରାପଡ଼ାର ସୂଚନା ଅଧିକାର କର୍ମୀ ରଞ୍ଜନ ଦାସଙ୍କ ହତ୍ୟାକାଣ୍ଡ। ଆଜି ପର୍ଯ୍ୟନ୍ତ ବର୍ଷେରୁ ଉର୍ଦ୍ଧ୍ୱ ହୋଇଗଲା ରଞ୍ଜନ ଦାସଙ୍କୁ ଏ ରାଜ୍ୟ ସରକାର ନ୍ୟାୟ ଦେଇପାରିଲେନି। ସେମିତି ଦେଖନ୍ତୁ, ମାନବ ପ୍ରେମୀ ଆଦିତ୍ୟ ଦାସଙ୍କ ପରିବାର ଆଜି ପର୍ଯ୍ୟନ୍ତ ନ୍ୟାୟ ପାଇପାରିଲେନି। ମାନବ ପ୍ରେମୀ ଆଦିତ୍ୟ ଦାସଙ୍କୁ ଅତି ନିର୍ମମ ଭାବେ ହତ୍ୟା କରାଯାଇଥିଲା 7/7/2020ରେ, କିନ୍ତୁ ଆଜି ପର୍ଯ୍ୟନ୍ତ ରାଜ୍ୟ ପୋଲିସ କିମ୍ବା ରାଜ୍ୟ ସରକାର ତାଙ୍କୁ ନ୍ୟାୟ ଦେଇପାରିଲେନି। ସେମିତି ଆମର କେନ୍ଦ୍ରାପଡ଼ା ଓଳାଭରର ବିନୋଦ ବାଇଙ୍କି 2018 ମସିହାରେ ଅତି ନିର୍ମମ ଭାବେ ହତ୍ୟା କରାଯାଇଥିଲା। ସେ ଆଜି ପର୍ଯ୍ୟନ୍ତ ନ୍ୟାୟ ପାଇପାରିଲେନି। ଆମର ଗୋଟେ ବିଞ୍ଝାରପୁରର ଗୋଟେ କୁନି ଝିଅ ପିହୁ, ଯିଏକି ଆଜି ପର୍ଯ୍ୟନ୍ତ ନିଖୋଜ ହୋଇଯାଇଛି। ଗୋଟେ ବର୍ଷ ହୋଇଗଲାଣି
ପାଖାପାଖି ତାଙ୍କ ମା ବାପା ତାଙ୍କ ପରିବାର ଆଜି ପର୍ଯ୍ୟନ୍ତ ଝିଅଟିକି ଝୁରି ହେଉଛନ୍ତି। ଏ ରାଜ୍ୟ ସରକାର ରାଜ୍ୟ ପୋଲିସ ଗୋଟେ କୁନି ଝିଅ ନିଷ୍ପାପ ଝିଅଟିକୁ ଖୋଜିବାରେ ବିଫଳ ହୋଇଛନ୍ତି। ଆଉ ଆମର କେନ୍ଦ୍ରାପଡ଼ା ପାଟକୁରା ଅଞ୍ଚଳର ତପନ ମଲ୍ଲଙ୍କ ହତ୍ୟାକାଣ୍ଡକୁ ପ୍ରାୟ ଗୁଡ଼ାଏ ଦିନ ହୋଇଗଲା, କିନ୍ତୁ ଆଜି ପର୍ଯ୍ୟନ୍ତ ତପନ ମଲ୍ଲଙ୍କ ହତ୍ୟାକାରୀ କିଏ ଆଜି ପର୍ଯ୍ୟନ୍ତ ଇଏ ରାଜ୍ୟ ସରକାର ରାଜ୍ୟ ପୋଲିସ ଠିକଣା ପାଉନାହାନ୍ତି। ଆଉ ଆମର ସୌରଭ ମଣ୍ଡଲ ଯିଏକି ଆମର କେନ୍ଦ୍ରାପଡ଼ା ଖରନାସୀ ଅଞ୍ଚଳର, ଯାହାକୁ ଅତି ନିର୍ମମ ଭାବେ 10ରୁ 15 ଜଣ ହତ୍ୟା କଲେ, ଆଜି ପର୍ଯ୍ୟନ୍ତ ଜମ୍ବୁ ମେରାଇନ୍ ଥାନା ଆଜି ପର୍ଯ୍ୟନ୍ତ ହତ୍ୟାକାରୀମାନଙ୍କୁ ଗିରଫ କଲା ନାହିଁ। ଆଉ ଆମର ଦେଖନ୍ତୁ ବୌଦ୍ଧ କଣ୍ଟାମାଳ ଲୋକନାଥ ପ୍ରଧାନକୁ ଅତି ନିର୍ମମ ଭାବେ ହତ୍ୟା କଲେ, ଆଜିକୁ ପାଖାପାଖି ବର୍ଷେ ହୋଇଗଲା, କିନ୍ତୁ ଇଏ ରାଜ୍ୟ ପୋଲିସ ରାଜ୍ୟ ସରକାର ତାଙ୍କ ପରିବାରକୁ ବି ନ୍ୟାୟ ଦେଇପାରିଲେନି। ଆମର ଦେଖନ୍ତୁ ଉଦଳାର ଅକ୍ଷୟ ପୋଥାଲ, ଯାହାକୁ କି ଭୁବନେଶ୍ୱରର ସାଇ ଗେଷ୍ଟ ହାଉସରେ ଅତି ନିର୍ମମ ଭାବେ ହତ୍ୟା କରାଯାଇଥିଲା, ଆଜି ପର୍ଯ୍ୟନ୍ତ ତାଙ୍କ ମାଆଙ୍କୁ ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାର ନ୍ୟାୟ ଦେଇପାରିଲେନି। ଆଉ ଏ ସବୁ ପରିବାର ଆମେ ଆଜି ଏକଜୁଟ ହେଇଛୁ, ଆହୁରି ଅନେକ ପରିବାର ବି ଏକଜୁଟ ହେବେ। ଆମେ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛୁ ଯେ ଆମକୁ ନ୍ୟାୟ ଦିଅନ୍ତୁ। ମୁଖ୍ୟମନ୍ତ୍ରୀ ରାଜ୍ୟପାଳଙ୍କୁ ଆମେ ଅନୁରୋଧ କରୁଛୁ ଆମକୁ ନ୍ୟାୟ ଦିଅନ୍ତୁ। ଆଉ ଯଦି ଆମକୁ ଆଗାମୀ ଦିନରେ ନ୍ୟାୟ ନ ଦେବେ, ଆମେ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କଠାରେ ଏକ ଜନସ୍ୱାର୍ଥ ମାମଲା ଦାୟର କରିବୁ। ଯଦି ମାନ୍ୟବର ଉଚ୍ଚ ନ୍ୟାୟାଳୟ ହାଇକୋର୍ଟ ଆମ କଥାକୁ ଗ୍ରହଣ କରି ଆମକୁ ସମସ୍ତ କେସ୍ର CBI ତଦନ୍ତ ପାଇଁ ନିମନ୍ତେ ଅର୍ଡ଼ର କରନ୍ତି, ତାହେଲେ ଇଏ ସବୁ ହତ୍ୟାକାଣ୍ଡର ପର୍ଦ୍ଦାଫାଶ ହୋଇପାରିବ। ଯଦି ହାଇକୋର୍ଟ ଆମ କଥା ଗ୍ରହଣ ନ କରୁଛନ୍ତି, ଆମେ ଏ ବାବଦରେ ସମସ୍ତ ପରିବାରଙ୍କୁ ନେଇ ସୁପ୍ରିମକୋର୍ଟକୁ ଯିବୁ। ମାନ୍ୟବର ଯଶସ୍ୱୀ ଭାରତର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କୁ ଦେଖା କରିବୁ, ଗୃହମନ୍ତ୍ରୀ ଶ୍ରୀ ଅମିତ ଶାହାଙ୍କୁ ଦେଖା କରିବୁ, ମହାମହିମ ରାଷ୍ଟ୍ରପତିଙ୍କୁ ଦେଖା କରିବୁ, ପାର୍ଲିଆମେଣ୍ଟ ଆଗରେ ଧାରଣା ଦେବୁ। ଯେ ପର୍ଯ୍ୟନ୍ତ ଆମେ ସମସ୍ତେ ନ୍ୟାୟ ନ ପାଇଛୁ, ଏ ଲଢ଼େଇକି ଆମେ ଜାରି ରଖିବୁ। ଆଉ ଆମେ ରାଜ୍ୟ ସରକାରଙ୍କୁ ମୁଁ ଏତିକି ଅନୁରୋଧ କରୁଛି, ଏ ପରିବାର ସବୁକୁ ନ୍ୟାୟ ଦିଅନ୍ତୁ। ଯେ ପର୍ଯ୍ୟନ୍ତ ରାଜ୍ୟ ସରକାର ଆମକୁ ନ୍ୟାୟ ନ ଦେଇଛନ୍ତି, ଆମେ ଏ ଲଢ଼େଇ ଜାରି ରଖିବୁ।